ଅରବିନ୍ଦ ମୁଦୁଲି ଜଣେ ଓଡ଼ିଆ ଭଜନ ଜଗତର ଅଦ୍ୱିତୀୟ ସଙ୍ଗୀତକାର। ସେ ଥିଲେ ଭଜନ ସମ୍ରାଟ ଭିକାରୀ ବଳଙ୍କର ଶିଷ୍ୟ। ତାଙ୍କର ଜନ୍ମ 1961 ମସିହା ସେପ୍ଟେମ୍ବର 1 ତାରିଖ ଖୋର୍ଦ୍ଧା ଜିଲ୍ଲାର ଖଣତି ଗ୍ରାମରେ ହୋଇଥିଲା। ତାଙ୍କ ପିତାଙ୍କର ନାମ ଭରତ ମୁଦୁଲି ଓ ମାତାଙ୍କର ନାମ ଉତ୍ତମ ମୁଦୁଲି ଅଟେ। ତାଙ୍କ ପିତାମାତାଙ୍କର 7ଟି ସନ୍ତାନଙ୍କ ମଧ୍ୟରୁ କେବଳ ଜଣେ ବଞ୍ଚିଥିଲେ। ସେ ହେଲେ ଅରବିନ୍ଦଙ୍କ ଭଉଣୀ ଓ ତାଙ୍କ ପିତାମାତାଙ୍କର 8ମ ସନ୍ତାନ ରୂପେ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। ଅରବିନ୍ଦଙ୍କ ବାପା ଭରତ ମୁଦୁଲି ଥିଲେ ଜଣେ ରସ, ରାମଲୀଳା ଓ ଦାଣ୍ଡ ନୃତ୍ୟ ଓ ତାଙ୍କର ଓଡ଼ିଶୀରେ ଭଲ ଜ୍ଞାନ ଥିଲା। ତେଣୁ ପ୍ରଥମେ ଅରବିନ୍ଦ ମୁଦୁଲି ତାଙ୍କ ବାପାଙ୍କ ଠାରୁ ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇଥିଲେ ଓ ତାଙ୍କଠାରୁ ହିଁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ ଓ ପରେ ଗାଁରେ ଗୁରୁଶ୍ରୀ ମୀର ମୁକରମ ଅଲିଙ୍କ ଠାରୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ। ଆସ୍ତେ ଆସ୍ତେ ତାଙ୍କର ସଙ୍ଗୀତ ପ୍ରଚାର ପ୍ରସାର ହେଲା। ସେ 10ମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ସେ ତାଙ୍କର ପିଲାବେଳେ ଏକ ଗୀତ ଶୁଣିଥିଲେ। ସେହି ଗୀତକୁ ସେ ନିଜେ ଗାଇବାକୁ ସ୍ଥିର କଲେ। ଗୀତଟିକୁ ସେ ଏତେ ପସନ୍ଦ କଲେ ଯେ ସେ ଗୀତକୁ କିଏ ଗାଇଛନ୍ତି ଜାଣିବାକୁ ଚାହିଁଲେ। କୌଣସି ସୂତ୍ରରୁ ସେ ଜାଣିବାକୁ ପାଇଲେ ଯେ ସେ ଗୀତଟିକୁ ଭିକାରୀ ଚନ୍ଦ୍ର ବଳ ଗାଇଛନ୍ତି। ତାପରେ ସେ ତାଙ୍କୁ ସାକ୍ଷାତ କରିବାକୁ ସ୍ଥିର କଲେ। ସାକ୍ଷାତ ଆଶାରେ ସେ ତାଙ୍କ କଟକରେ ରହୁଥିବା ସମ୍ପର୍କୀୟଙ୍କ ଘରକୁ ଆସିଲେ ଓ ସେଠାରେ ଭିକାରୀ ବଳଙ୍କୁ ସାକ୍ଷାତ କରି ତାଙ୍କ ସାମ୍ନାରେ ସେହି ଗୀତକୁ ପରିବେଷଣ କଲେ। ପ୍ରଭୁ ଜଗନ୍ନାଥ ଓ ତାଙ୍କ ଗୁରୁଙ୍କ ଆଶୀର୍ବାଦରେ 1985 ମସିହାରେ ଅରବିନ୍ଦ ତାଙ୍କ କ୍ୟାରିୟର ଆରମ୍ଭ କଲେ ଶରଧା ବାଲି ଭଜନ ସମାରୋହରୁ ଏବଂ ସେ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ ଗୀତରୁ ପପୁଲାର ହୋଇଥିଲେ। ଓଡ଼ିଶାରେ ଜେଇ କ୍ୟାସେଟ୍ସ ତାଙ୍କ କଣ୍ଠରୁ ବହୁତ କ୍ୟାସେଟ୍ କଲା। ସେ 3000ରୁ ଅଧିକ ଗୀତ ଗାଇଛନ୍ତି। ଅଲ୍ ଇଣ୍ଡିଆ ରେଡ଼ିଓ ଓ ଦୂରଦର୍ଶନରେ ସେ ଜଣେ ଉଚ୍ଚତର କଳାକାର ଥିଲେ। 1986 ମସିହାରେ ପୁରୀ ଶ୍ରୀକ୍ଷେତ୍ର ରାଜା ଶ୍ରୀ ଗଜପତି ମହାରାଜ ତାଙ୍କୁ ସିଂହଦ୍ୱାରରେ ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର ଉପାଧି ଦେଇଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁରରେ ଶିବଶଙ୍କର ଗୀତଟିକୁ ଗାଇଥିଲେ। ସେ ଗାଇଥିବା ଆଉ କିଛି ସ୍ମରଣୀୟ ଗୀତ ଓ ତାଙ୍କର ଉପାଧିମାନ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଯାଇ ଆପଣ ପଢ଼ିପାରିବେ। 2018 ମସିହା ମାର୍ଚ୍ଚ ମାସ 1 ତାରିଖ ବିଳମ୍ବିତ ରାତ୍ରିରେ ସେ ହୋଇପଡ଼ିଥିଲେ ଅସୁସ୍ଥ ଆଉ ସେଇଦିନ ବିଳମ୍ବିତ ରାତିରେ ହିଁ ତାଙ୍କର ହୋଇଯାଇଥିଲା ଦେହାନ୍ତ। ସେ 56 ବର୍ଷ ବୟସରେ ହୃଦଘାତ ଯୋଗୁଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ମୃତ୍ୟୁରେ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳି ଯାଇଥିଲା। ଏହି ଭିଡ଼ିଓଟି ଓଡ଼ିଆ କମେଡ଼ି କ୍ଲବ୍ ତରଫରୁ ଅରବିନ୍ଦ ମୁଦୁଲିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। କୌଣସି ସଜେସନ୍ ଥିଲେ ତଳେ କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଆ କମେଡ଼ି କ୍ଲବ୍।